ହାଏ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ରେସିପି କରିଛି, ପୋଟଳ କୁରୁମା। ପିଆଜ ରସୁଣ କୌଣସି ୟୁଜ୍ ହେଇନାହିଁ, ଓନ୍ଲି ଅଦା, ଅଦାରେ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଅଛି, ସୁନ୍ଦର ଦେଖାଯାଉଛି ପୋଟଳ କୁରୁମାଟା। ମୁଁ ଆଜି କି ଦେଶୀ ପୋଟଳ ନେଇଛି ଆଉ କୁରୁମା କରିବା ପାଇଁ। ପୋଟଳ ସାଇଜ୍ ବି ବହୁତ ଭଲ ଅଛି, ଦେଶୀ ପୋଟଳ। ଆକୁ କ'ଣ କରିବା? ଏବେ ପୋଟଳକୁ ଭଲସେ କ୍ଲିନ୍ କରିଦେବା। ଡେମ୍ପି ଫେମ୍ପି ଯେଉଁ ସବୁ ଅଛି, ତାକୁ ସବୁ କାଟିକି କ୍ଲିୟର୍ କରିଦେବା। ଏବେ ଯିବା, ଆମର କୁକିଂକୁ ଯିବା। ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିବେ। ମୁଁ ଏଠି ମୁଁ ୟୁଜ୍ କରିଛି ସୋରିଷ ତେଲ। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦ ତେଲ ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ୟୁଜ୍ କରୁଛି ସୋରିଷ ତେଲ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ନିଶ୍ଚିତ, ଭୁଲିବେନି। ଏଠି ଲୋ ଫ୍ଲେମ୍ରେ ଆମେ ପୋଟଳକୁ ଆମେ ଏଠି ଭାଜିଦେବା। ଭଲସେ ଫ୍ରାଏ କରିବା, ଯେମିତିକି ଆମର ପୋଟଳ ପୋଡ଼ି ନଯାଏ। ଦେଖିବା ପାଇଁ ଗୋଟେ କ୍ୱାଲିଟି ରହିବ। କଳା ପଡ଼ିଯାଇଥିବ, ପୋଡ଼ିଯାଇଥିବ, ଏମିତି ଭଲ ଲାଗିବନି। ପୋଟଳକୁ ଲୋ ଫ୍ଲେମ୍ରେ ଆମେ ଫ୍ରାଏ କରିବା। 5ରୁ 10 ମିନିଟ୍ ଯାଏଁ ଫ୍ରାଏ କରିବା। ବେଶୀ ସମୟ ଫ୍ରାଏ କଲେ, ବେଶୀ ସିଝିବାକୁ ଦେବେନି, ମିଡ଼ିୟମ୍ ରଖିବେ। କାହିଁକି ନା ପରେ ଆମେ ଯେତେବେଳେ କଷିବା ତାକୁ ମସଲା ସହିତ, ସେତେବେଳେ ସେ କିଛି ବି ସେ ସମୟରେ ଭଲସେ ଫ୍ରାଏ ହେଇଯିବ ଆଉ ଯାହା ବି କିଛି ଥିବ। ଦେଖନ୍ତୁ, ପୋଟଳକୁ ବହୁତ ସୁନ୍ଦର ଆସିଗଲାଣି କଲର୍, ଫ୍ରାଏ ବି ହେଇଗଲାଣି, 60% ହେଇଗଲାଣି। ଏବେ ମୁଁ ଏବେ ଜଷ୍ଟ ପୋଟଳକୁ ଟିକେ ସିଝିବା ପାଇଁ ଗୋଟେ ଥାଳିଟେ ଘୋଡ଼େଇ ଦେଲି। ପୋଟଳକୁ 1ରୁ 2 ମିନିଟ୍ ଘୋଡ଼େଇ ଦେଇଥିଲି। ଏବେ ମୁଁ ତାକୁ ଥାଳି କାଢ଼ି ସାରିକି, ଦେଖନ୍ତୁ, ପୋଟଳ କ୍ୱାଲିଟି କେମିତି ହେଇଗଲାଣି। ପୋଟଳ ଭଜା ସରିଗଲା। ଏବେ କ'ଣ କରିବା? ମୁଁ କିଛି ନେଇଥିବି। ଏବେ ସବୁ ପୋଟଳକୁ ଭଲସେ କାଢ଼ିଦେବା। ଗୋଟେ ଗୋଟେ ମୁଁ ଗୋଟେ କଂସାରେ ଏଠି ବି ପୋଟଳକୁ କାଢ଼ି ଦେଉଛି। ଆପଣ ଚାହିଁଲେ ଆପଣଙ୍କ ଯେଉଁ ଯେକୌଣସି ଜିନିଷ ରଖିବା ପାଇଁ ଆପଣ କାଢ଼ିପାରିବେ। ମୋ ପାଖରେ କଂସା ଥିଲା, ମୁଁ କଂସାରେ କାଢ଼ି ଦେଉଛି। ତାପରେ ଆପଣ ଚାହିଁଲେ, ମୁଁ ଏଠି କିଛି ଲବଙ୍ଗ ତିନୋଟି, ଡାଲଚିନି ଗୋଟେ, ଗୁଜୁରାତି ତିନୋଟି ୟୁଜ୍ କରିଛି। ଅଳ୍ପ କିଛି ତେଲ ଦେଲି। ଆକ୍ଚୁଆଲି ତେଲ ମୋର କରେଇରେ କିଛି ଥିଲା, ସେଥିପାଇଁ ମୁଁ ଅଳ୍ପ କିଛି ତେଲ ଦେଲି। ଦେଖନ୍ତୁ, ଗୁଜୁରାତି, ଲବଙ୍ଗ, ଡାଲଚିନି ସେ ଜଷ୍ଟ ଟିକେ ହେଇ ଆସିଲେ, କିଛି ଅଦାକୁ ମୁଁ ବାଟିକି ରଖିଥିଲି। ଏବେ ଅଦାକୁ ହାଲକା ଫ୍ରାଏ କରିବା, ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ଆମ ଅଦା ଜଷ୍ଟ ଟିକେ ବ୍ରାଉନ୍ କଲର୍ ଆସିଯିବ, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରି ଚାଲିବା। ତାପରେ ମୁଁ କ'ଣ କରିବି? କଲର୍ ପାଇଁ ଗୋଟେ ଚାମଚ ଚିଲି ପାଉଡ଼ର ୟୁଜ୍ କରିବି। ଆଉ ଏବେ ମୁଁ ୟୁଜ୍ କଲି ଏଇଥିପାଇଁ କି ଟମାଟୋ ପରେ ୟୁଜ୍ କଲେ କଲର୍ ଭଲ ଆସିବ ନାହିଁ। ସେଥିପାଇଁ ମୁଁ ଗୋଟେ ଚାମଚ ଚିଲି ପାଉଡ଼ର ୟୁଜ୍ କଲି। ତାକୁ ଭଲସେ ଟିକେ ତେଲରେ ଗୋଟେ ମିନିଟ୍ ଭିତରେ ତାକୁ ଟିକେ ଫ୍ରାଏ କରିବା ଅଦା ସହିତ। ତାପରେ କ'ଣ କରିବି? କିଛି ଟମାଟୋ ମୁଁ କାଟିକି ରଖିଥିଲି, 2ଟା ଟମାଟୋ କାଟିକି ରଖିଥିଲି। ଟମାଟୋ ଦେଇକି ତାକୁ ଫ୍ରାଏ କରିବି। ଏଠି ମୁଁ କୌଣସି ତ ପିଆଜ ରସୁଣ ୟୁଜ୍ ହେଉନାହିଁ, ଓନ୍ଲି ଅଦାରେ ହେଉଛି। ସେଥିପାଇଁ ଅଦା ପରେ ମୁଁ ଟମାଟୋ ଦେଇକି ଫ୍ରାଏ କଲି। ଟମାଟୋକୁ ସିଝିବା ପାଇଁ ଜଷ୍ଟ କିଛି ମୁଁ ଆ ପାଣି ଦେବି, ନହେଲେ ଟମାଟୋ ସିଝିବା ପାଇଁ ବହୁତ ଟାଇମ୍ ଲାଗିଯିବ, ଭିଡ଼ିଓଟା ବି ବହୁତ ବଡ଼ ହେଇଯିବ। ଟମାଟୋ କିଛି ପାଣି ଦେଇ ସାରିଲା ପରେ ଟମାଟୋକୁ ଭଲସେ ଫ୍ରାଏ କରିବା। ଟମାଟୋ ଗୋଟା ଗୋଟା ଥିବ, ଆମକୁ ତରକାରୀର କ୍ୱାଲିଟି ଭଲ ଆସିବ ନାହିଁ। ଏଠି କ'ଣ କଲି? ମୁଁ ଗୋଟେ ଚାମଚ ହଳଦୀ ବ୍ୟବହାର କଲି, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା। ଆପରେ ସବୁ ସବୁକୁ ଭଲକି ଆମେ କ'ଣ କରିବା? ଫ୍ରାଏ କରିଦେବା। ମସଲା ଯେମିତି ସବୁ ଜାଗାରେ ଭଲସେ ଫ୍ରାଏ ହେଇଯିବ। ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଥିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଲୋ ଫ୍ଲେମ୍ରେ ଫ୍ରାଏ କରିବା। ବେଶୀ ହାଇ କଲେ ମସଲା ପୋଡ଼ିଯିବ, ଟେଷ୍ଟ ଭଲ ରହିବ ନାହିଁ। ଏଠି କିଛି ମୁଁ କାଜୁ ବଟା ରଖିଥିଲି, କାଜୁକୁ ବାଟିକି ରଖିଥିଲି। ଏବେ କ'ଣ କରିବା? କାଜୁ ବଟା କିଛି ଆ ଦେହରେ ମିକ୍ସ କରିବା। 50 ଗ୍ରାମ କାଜୁ ୟୁଜ୍ କରିଥିଲି। ଏବେ କିଛି ମୁଁ ଲୁଣ ଦେଇନଥିଲି ଫାଷ୍ଟ, ଭୁଲି ଯାଇଥିଲି। ସେଥିପାଇଁ ଏବେ ମୁଁ ଲୁଣଟା ଦେଲି। ଲୁଣ ଦେଇସାରିକି 1ରୁ 2 ମିନିଟ୍ ଫ୍ରାଏ କରିବା ଭଲସେ, ଯେମିତି ମସଲା ସବୁ ଜାଗାରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ଯେଉଁ କାଜୁ ବଟା ରଖିଥିଲି, ସେ କାଜୁ ବଟାକୁ ମୁଁ ଏଠି ପେଷ୍ଟ କଲି। ତାକୁ କ'ଣ କରିବି? ବହୁତ 1ରୁ 2 ମିନିଟ୍ ଲେଖେ ଆମେ ତାକୁ ଫ୍ରାଏ କରିବା। ଫ୍ରାଏ କଲା ବେଶୀ ଏଠି ମୋର ଜମା ପାଣି ବି ନାହିଁ, ସେଥିପାଇଁ ମୁଁ ଜଷ୍ଟ ଅଳ୍ପ ପାଣି ଦେଲି। ଆକ୍ଚୁଆଲି କରେଇରେ ଲାଗିଯିବ, ପୋଡ଼ିଯିବ, ତରକାରୀର କ୍ୱାଲିଟି ଖରାପ ହେଇଯିବ। ସେଥିପାଇଁ ଅଳ୍ପ ସମୟକୁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ତେଲରୁ ମସଲା ଯେପର୍ଯ୍ୟନ୍ତ ଅଲଗା ନ ହେଇଛି। ଫ୍ରାଏ କଲି। ଭଲସେ ଫ୍ରାଏ କରିସାରିଲା ପରେ କ'ଣ କରିବା? ଆପଣ କ'ଣ କରିବେ? ମୋ ପାଖରେ କିଛି ଟମାଟୋ ସକ୍ସ ଥିଲା, ଚିଲି ସକ୍ସ ଥିଲା। ମୁଁ ଏଠି ଭଲସେ ମୋର ମସଲା ହେଇ ଆସିଲେ ମୁଁ ଏଠି କିଛି ଯେଉଁ ରଖିଥିଲି ଟମାଟୋ ସକ୍ସ, ଟମାଟୋ ସକ୍ସ ଏଠି କିଛି ୟୁଜ୍ କରିବି। ବେଶୀ ଟମାଟୋ ସକ୍ସ ଦେଲେ ତରକାରୀ କ୍ୱାଲିଟି ପୁରା ଫାଲତୁ ହେଇଯିବ। ଜଷ୍ଟ ମସଲା ଅନୁଯାୟୀ, ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣ ଏଠି ୟୁଜ୍ କରିବେ। ବେଶୀ ଦେଇଦେଲେ ମିଠା ହେଇଯିବ, ଭଲ ଲାଗିବନି। ଏଠି ମୁଁ କୌଣସି ଏଠି ଲଙ୍କା ବି ମୁଁ ୟୁଜ୍ କରିନାହିଁ, ଏଥିପାଇଁ କି ରାଗ ଖାଇବାକୁ ମୋତେ ବହୁତ ଭଲ ଲାଗେ ନାହିଁ। ସେଥିପାଇଁ ଏଠି ମୁଁ କିଛି ଚିନି ୟୁଜ୍ କଲି, 1 ଚାମଚ ଚିନି। କାହିଁକି ଟମାଟୋ ଦେଲି, ତାପରେ ଚିଲିଟା ଦେଇଥିଲି, ବାଇଚାନ୍ସ ଖଟା ହେଇଯାଇଥିବ, ସେଥିପାଇଁ 1 ଚାମଚ ଚିନି ଦେଲି। ଚିନି ଦେବା ଦ୍ୱାରା 2ଟା ଆମକୁ ଫାଇଦା ମିଳେ। ଚିନି ଦେବା ଦ୍ୱାରା କଲର୍ ଟିକେ ଫ୍ଲେଭର୍ ଅଲଗା ଆସେ, ତା ସହିତ ବେଶୀ ଅଧିକା ଚିନି ଦେଲେ ମିଠା ଲାଗିବ। ଏଠି ଯେଉଁ ଭଜା ପୋଟଳ ରଖିଥିଲି ତାକୁ ଦେଇକି ଭଲସେ ଫ୍ରାଏ କଲି। ଲୋ ଫ୍ଲେମ୍ରେ ଫ୍ରାଏ କରିବେ, 3ରୁ 5 ମିନିଟ୍ ଫ୍ରାଏ କରିବେ। ଫ୍ରାଏ କରିସାରିକି ଭଲସେ ଫ୍ରାଏ କରିବେ, ମଝିରେ ମଝିରେ ଘୋଡ଼େଇ ଦେବେ। ବେଶୀ କିଛି ଘୋଡ଼େଇ ନାହିଁ ଆକ୍ଚୁଆଲି, ଆପଣ ଚାହିଁଲେ ଟିକେ ଘୋଡ଼େଇ ଦେବେ, ଯେମିତି ପୋଟଳ ସବୁ ଯେଉଁ ଯେତିକି ମସଲା ଅଛି ତାକୁ କନଜ୍ୟୁମ୍ କରିବ ଭିତରକୁ, ନହେଲେ ପୋଟଳ ଭଲ ଲାଗିବନି। ଏଠି କିଛି ପାଣି ଦେଇଦେଲି ଆକ୍ଚୁଆଲି। ପାଣି ଦେଇ ସାରିକି ଆକୁ 2-3 ମିନିଟ୍, ମୁଁ ଆଉ ବେଶୀ ସମୟ ଆକୁ ଫ୍ରାଏ କରିବିନି, 2-3 ମିନିଟ୍ ଫ୍ରାଏ କରିବି। ଫ୍ରାଏ କଲା ପରେ ଆଉ କିଛି ପାଣି ଦେଇ ସାରିକି ତାକୁ ଛାଡ଼ିଦେବି। 1ରୁ 2 ମିନିଟ୍ ଯାଏ ଫ୍ରାଏ କରିବି, ବେଶୀ ସମୟ ଫ୍ରାଏ କରିବି ନାହିଁ। ଯଦି ଏ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, thank you.